ରୁମ୍ ସାଙ୍ଗମାନେ ଏବେ ଟାଇମ୍ ହେଇଗଲାଣି 1:30 ମୁଁ ମୋର ଏ ସିଫ୍ଟରୁ ଆସିଗଲିଣି ତ ଏଇଟା ହେଉଛି ଦ୍ୱିପହର ସମୟର ଦୃଶ୍ୟ ତ ମୁଁ ଦ୍ୱିପହର ସମୟରେ ତ ଶୁଏ ନାହିଁ ତ ମୁଁ କିଛି ଏମିତି ଘର ପାଇଁକି ଯେହେତୁ ପ୍ୟାକେଟ୍ ଫୁଡ଼୍ ଆମର ନିଜେ ଖାଉ ବହୁତ କମ୍ ୟୁଜ୍ କରୁ ଛୁଆମାନଙ୍କୁ କମ୍ ଦେଉ ସେଥିପାଇଁକି ଘରେ ଏମିତି ଏ ସିଫ୍ଟ ଥିଲେ ଏଇ ଫାଙ୍କା ଟାଇମ୍ରେ କିଛି କିଛି ଖାଇବା ବନେଇକି ରଖିଦିଏ ଯେଉଁଟାକି ଆମେ ଶୁଖିଲା ନଡ଼ିଆ ଥିଲା ତାକୁ ପାଉଡ଼ର କରିକି ରଖିଦେଇଛି ଗ୍ରାଇଣ୍ଡ କରିକି ତ ଏଇଟା ଆମେ ଗୁଡ଼ରେ ତାକୁ ନଡ଼ିଆ ଲଡ଼ୁ ବନେଇଦେବା ତ ଗୁଡ଼କୁ ମୁଁ ଦେଇକି ଏଥିରେ ପାଣି ଦେଇଦେଇଛି ତାପରେ ପାଣି ଫୁଟିଲା ପରେ ନଡ଼ିଆକୁ ପକେଇ ଦେଇକି ତାପରେ ତାକୁ ହାତରେ ଏମିତି ଲଡ଼ୁ ବନେଇ ଦେଇଛି ତାପରେ ମୁଁ ଟିକିଏ ପଖାଳ ଖାଇଥିଲି ଯେଉଁଟାକି ସକାଳ ରାନ୍ଧିଥିଲି ଭାତ ତାପରେ ମୁଁ ଟିକିଏ ଭେଜିଟେବୁଲ୍ସ କାଟିଥିଲି ଯେଉଁଟାକି ଲାଉ ଜୁସ୍ ପାଇଁକି ଆଉ ସକାଳେ ତ ଜୁସ୍ ବନେଇ ପାରିଲିନି ଏ ସିଫ୍ଟରେ ତ ଏମିତି ରଫ୍ଲି ଲାଉଗୁଡ଼ିକ କାଟିଦେଇଥିଲି ଯେଉଁଟାକି ସନ୍ତୁଳା ପାଇଁ କିଛି ରଖି ତ ମୁଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଂ କରିଦେଇଥିଲି ଭଲ ଭାବରେ ଟିକିଏ ପାଣି ମିଶାଇକି ତାପରେ ତାକୁ କପଡ଼ାରେ ଭଲ ଭାବରେ ଚିପୁଡ଼ି ଦେଇଥିଲି ଆଉ ଲାଉ ଜୁସ୍ଟା ବହୁତ ଭିଟାମିନ୍ ମିନେରାଲ୍ସ ରହିଛି ଏଇଟା ଆମର ଡାଇବେଟିସ୍ ତାପରେ ଏସିଡ଼ିଟି ଅଲସର୍ ଏସବୁ ହାର୍ଟ ପ୍ରୋବ୍ଲେମ୍ ଏସବୁ ପାଇଁକି ବହୁତ ବଢ଼ିଆ ପରିବା ତା'ର ଭିଟାମିନ୍ ମିନେରାଲ୍ସ ସବୁ ଭରି ରହିଛି ଏ ଜୁସ୍କୁ ବନେଇକି ବେଶୀ ସମୟ ରଖିବେ ନାହିଁ ତ ଏଇଟା ନଷ୍ଟ ହୋଇଯିବ ତ ଜୁସ୍ ବନେଇବା ସଙ୍ଗେ ସଙ୍ଗେ ହିଁ କିଛି ମଧ୍ୟରେ ପିଇଦେବେ ତ ଏମିତି ଚିପୁଡ଼ି ସାରିଲା ପରେ ସେଥିରେ ସେନ୍ଧା ଲୁଣ କିମ୍ବା କଳା ଲୁଣ ମିଶାଇ ପାରିବେ ଆପଣଙ୍କର ଟେଷ୍ଟ ପାଇଁକି ଲେମ୍ବୁ ମଧ୍ୟ ମିଶାଇ ପାରିବେ ଲେମ୍ବୁ ବହୁତ ବଢ଼ିଆ ଲାଗେ ତ ମୁଁ ଏହାକୁ ସବୁ ପିଇଦେଲି ଆଉ ଏହା ଖଦଳକୁ ଆପଣ କୋପ୍ତା ବନେଇ ପାରିବେ ଆଉ ମୁଁ ତ ଏମିତି କିଛି ବନେଇଲିନି ତ ମୋତେ ଆଉ କିଛି ଖାଇବାର ନାହିଁ ତାକୁ ମୁଁ ଗାଈକୁ ଦେଇଦେଲି ଆଉ ଏଇଟା ହେଉଛି ଆମର ଆଫ୍ଟରନୁନ୍ ଟାଇମ୍ର ଭିୟୁ ତ ଏଇଟା ମୁଁ ସନ୍ତୁଳା ରାତି ପାଇଁକି ବସେଇଦେଇଛି ଗ୍ୟାସ୍ରେ କିନ୍ତୁ ଗ୍ୟାସ୍ ସରିଗଲା ଆସିଲେ ବନେଇବି ଏବେ ମୋର ମେସ୍ ଡ୍ୟୁଟି ଅଛି ତ ମୁଁ ମେସ୍କୁ ପଳାଉଛି ଆମର ମେସ୍ରେ ଆମେ ମିଳିମିଶି କାମ କରୁ ଯେହେତୁ 70-80 ମିଲ୍ ଆମର ରୋଷେଇ ହୁଏ ତ ଦେଖନ୍ତୁ ମେସ୍ରେ ସାମ୍ବଳେ ନା କ୍ଷୀରି ହେବ ଆଉ ଆଳୁ ଝୁଡ଼ଙ୍ଗ ଭଜା ହେବ ଆଉ ରୁଟି ହେବ ତ ରୁଟି ଗୁଡ଼ିକ ଗୋଲ ଗୋଲ କରିକି କଟା ହେଇଯାଇଛି ବେଲି ଦେବା ଗୁଆ ଘିଅଟି ଆଉ ଗୁଆ ଘିଅ ତ ଯେଉଁଟାକି ପିଲାମାନେ ଡିନର ନେବାକୁ ଆସିବେ କେତେ ରୁଟି କେତେ ମୋର ମେସ୍ କାମ ସରିଗଲା ପରେ 7 PM ମୁଁ ଘରକୁ ଫେରି ଆସିଲି ଆସିଲା ପରେ ଯେହେତୁ ଗ୍ୟାସ୍ ସିଲିଣ୍ଡର ସରିଯାଇଥିଲା ତ ଭୋକ ଲାଗୁଥିଲା 2 ବାନାନା ଖାଇଦେଇଥିଲି ଆଉ ସନ୍ତୁଳା ଯେଉଁଟା ଗ୍ୟାସ୍ରେ ଓହ୍ଲେଇ ଦେଇଥିଲି ହେଇନଥିଲା ତାକୁ ଇନ୍ଷ୍ଟାଣ୍ଟ ଦେଖନ୍ତୁ ଏମିତି ଗୋଟେ ବଢ଼ିଆ ମୁଁ ଚୁଲି ବନେଇ ଦିଏ ଆଉ ଯେଉଁ ନଡ଼ିଆ ଗୁଡ଼ା ବ୍ୟବହାର କରିଥାଏ ତା ତ ଖୋଳ ରଖିଥାଏ ତ ଖୋଳର ବ୍ୟବହାର କରି ନଡ଼ିଆ ଖୋଳ ବହୁତ ବଢ଼ିଆ ଜଳେ ତ ସେଥିରେ ସନ୍ତୁଳା ବସେଇଦେଲି ସନ୍ତୁଳା ହେଇଗଲା ତ ଆଜିର ଡିନର୍ରେ ମୁଁ ଏଇ ସନ୍ତୁଳା ହିଁ ଖାଇଦେବି ବହୁତ ଗୁଡ଼ାଏ ଅଛି ଜଣେ ଲୋକ ତ ଏଇଟା ବହୁତ ହେଇଯିବ ତ ଏମିତି ହିଁ ଚୁଲି ବନେଇଦେବେ ସାଙ୍ଗେ ସାଙ୍ଗେ ଆଉ ଧ୍ୟାନ ଦେବେ ସେ ଫ୍ଲୋର୍ ଯେମିତି ନ ଫାଟିବ ତଳେ 2 ମୁଁ ଇଟା ମଧ୍ୟ ଦେଇଦେଇଛି ଦେଖନ୍ତୁ 2 ଗ୍ୟାସ୍ ସିଲିଣ୍ଡର କିନ୍ତୁ ଯେହେତୁ ବର୍ଷକୁ ଆମର 15 କମ୍ପ୍ଲିଟ୍ ହେଇଯାଇଛି